ହ୍ୟାଲୋ ସାଙ୍ଗମାନେ, ଆମର ଆଉ ଗୋଟେ ନ୍ୟୁ ଭିଡିଓରେ ତମକୁ ସ୍ୱାଗତ କରୁଛୁ। ଆଜି ଗୋଟେ ଆମେ ଡିଜିଟାଲ ବକାଚୋଦାକୁ ଆଜି ରୋଷ୍ଟ କରିବା। ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି? 2025ରେ ଲୋକମାନେ ଚାନ୍ଦକୁ ଯାଇକି ଜାଗା କିଣିଲେନି, କିନ୍ତୁ ଏ ମାଦାଚୋଦ ଅଛି ଏଠି ଚଡି ତଳେ ଧଳା ପଡିଆ ଖୋଜୁଛି। ଆରେ ମା ଘିଆ ଫଟା କଣ୍ଡମର ଛୁଆ, ତୋର ଯୋଉ ପ୍ରଶ୍ନ, ଏଠି ଲଜିକ ର ବି ଗାଣ୍ଡି ଫାଟିଗଲାନି। ଆଚ୍ଛା, କୁକୁର ମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁ ହୁଅନ୍ତିନି? Why? What is the reason? କାହିଁକି ନା ମା ଘିଆ, କୁକୁର ମାନେ ପାଞ୍ଜି ଦେଖି କାର୍ତ୍ତିକ ମାସରେ ହିଁ ଫିଜିକାଲ ହୁଅନ୍ତି, କାହିଁକି ନା ତାଙ୍କ ଛୁଆ ବୁଦ୍ଧିମାନ ହୁଅନ୍ତି, ତୋ ପରିକା ବକାଚୋଦା ନୁହେଁ। ମା ଘିଆ, ତୁ ଯଦି ସାର୍ ପଢେଇଲା ବେଳେ ଯଦି ଝରକା ପାଖରେ କୁକୁର ମାନଙ୍କର ନଗାନୁଗି ନ ଦେଖିଥାନ୍ତୁ, ତାହେଲେ ତୁ ଆଜି ଇନଷ୍ଟାଗ୍ରାମ କୁ ଆସି why why ଗେଁ ଗେଁ ହୋଇଥାନ୍ତୁ ମା ଦା। बड़ी अच्छी बात कही आप। କୁକୁର ସବୁବେଳେ କାର୍ତ୍ତିକ ମାସରେ କାହିଁ ଛୁଆ ଦିଏ, ଅନ୍ୟ ମାସରେ କାହିଁ ଦିଏ ନା? ଆବେ, କୁକୁର ମାନେ ସିଜିନ ନୁହଁ, ରିଜିନ ଦେଖି ଫିଜିକାଲ ହୁଅନ୍ତି। ଆମେ ବାହା ହେବା ପାଇଁ ଆମେ ପାଞ୍ଜି ଦେଖୁ, କିନ୍ତୁ ସେମାନେ ଟେମ୍ପରେଚର ଦେଖନ୍ତି। ଯେମିତି କି ତୋ ବାପା ଗରମ ଦିନେ ପେଲି ହଉଥିବ, କିନ୍ତୁ ଶୀତ ଦିନେ ପୁରା ପେଲି ପକଉଥିବ। ଆଚ୍ଛା, ଇଏ ବ୍ରହ୍ମାଣ୍ଡରେ ଯେତେ ବି ସବୁ ମେଲ୍ ଆଉ ଫିମେଲ ରହିଲେ, ଯେତେବେଳେ ଫିଜିକାଲ ହୁଅନ୍ତି, ସେମାନେ ସବୁ ନର୍ମାଲ ଭାବରେ ହେଇଯାନ୍ତି। ତାହେଲେ କୁକୁର ଯେତେବେଳେ ଫିଜିକାଲ ହୁଅନ୍ତି, ସେମାନେ ଲକ୍ କାହିଁକି ହେଇଯାନ୍ତି? ସେମାନେ ଏଥିପାଇଁ ଲକ୍ ହେଇଯାନ୍ତି ଯେ ତୋ ଭଳିଆ ମା ଘିଆ ଯୋଉମାନେ କି ନିଜ ଗାଣ୍ଡି ଛାଡି କୁକୁରର ଗାଣ୍ଡିକୁ ବେଶୀ ଧ୍ୟାନ ଦିଅନ୍ତି, କାଳେ କୁକୁରର ଗାଣ୍ଡିରେ ପୁରେଇ ଦବ, ସେଥିପାଇଁ। ମୁଁ ଗୋଟେ କଥା ଜାଣିପାରୁନି, ତୁ କୁକୁର ମାନଙ୍କର ପର୍ସନାଲ ଲାଇଫ ଉପରେ ତୋର କାହିଁ ଏତେ ଇଣ୍ଟରେଷ୍ଟ? ସେମାନେ କେତେବେଳେ ଗିଆଗୁଇ ହେଲେ, ସେମାନେ କେତେବେଳେ ଲକ୍ ପଡିଗଲେ, ତୋର ଯଦି ଏତେ ଇଣ୍ଟରେଷ୍ଟ ଅଛି ଜାଣିବାକୁ, ତାହେଲେ ପ୍ୟାଣ୍ଟ ଟା ଖୋଲିକି ଗାଣ୍ଡି ଦେଖେଇ ଦେ, ଆନ୍ସର ପାଇଯିବୁ। ଆଚ୍ଛା, ରାତିଟା ହେଇଛି ଶୋଇବା ପାଇଁ। ଆପଣ ମାନେ ସମସ୍ତେ ଶୁଅନ୍ତି ଆଉ ମୁଁ ବି ଶୁଏ। ଆଉ ରାତି ପାଇଲେ ସମସ୍ତେ ଉଠି ପଡନ୍ତି ଆଉ ମୁଁ ବି ଉଠି ପଡେ। ହେଲେ ଆପଣ ମାନେ ଗୋଟେ କଥାକୁ କେବେ ନୋଟିସ କରିଛନ୍ତି? ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠିଥାଏ। କିଏ ସେ ବ୍ୟକ୍ତି? ଏଇଟା ବ୍ୟକ୍ତି? ଏଇଟା ଯଦି ବ୍ୟକ୍ତି, ତୁ ଶଳା ଗୋଟେ ମଣିଷ ନୁହେଁ, ତୁ ଗୋଟେ ଦାନବ। ଆଉ ଏଇଟା ଓଡିଶା ନୁହେଁ, ଏଇଟା ହେଲା ସ୍ୱର୍ଗ। ଶଳା, ପାଠ ପଢା ସମୟରେ ତୁ ଯଦି ରାସ୍ତା କଡରେ କୁକୁର ମାନଙ୍କର ଘିଆଗୁଇ ଦେଖିବୁ, ବ୍ୟକ୍ତି ଆଉ ଲିଙ୍ଗ ବିଷୟରେ ତୁ ପାର୍ଥକ୍ୟ କେମିତି ଜାଣିବୁ? ୟାକୁ ବ୍ୟକ୍ତି କହନ୍ତି? ୟାକୁ ବ୍ୟକ୍ତି କହନ୍ତି? ତୁ ବାହା ହେଲେ ତୋ ସ୍ତ୍ରୀକୁ କଣ କହିବୁ? ମୋର ଟିକେ ବ୍ୟକ୍ତିକି ଟିକେ ହଲେଇ ଦେ। ଆବେ ବକାଚୋଦା, ସେଟା ବ୍ୟକ୍ତି ନୁହେଁ, ସେଟା ହଉଛି ଲିଙ୍ଗ, ଆଉ ସେଟା ଉଠିବା କଥା। ତୁ ମାଗିଆ ସାହୁ ଭାଉଜକୁ ରାତିରେ ଦେଖିବା ବନ୍ଦ କରିଦେ, ସେ ମାଗିଆ ଉଠିବା ବନ୍ଦ କରିଦବ। ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ? ବାହାଘର ପୂର୍ବରୁ ଏଥିପାଇଁ ଛୁଆ ଜନ୍ମ କରନ୍ତି ନାହିଁ, କାହିଁକି ନା ସେମାନେ ଭବିଷ୍ୟତରେ ମା ହେବେ। ବ୍ରେକିଂ ନ୍ୟୁଜ ନୁହେଁ। ଆଚ୍ଛା, ଚଉଠି ରାତି ଦିନ ଗୋଟେ ସ୍ତ୍ରୀ ତା ସ୍ୱାମୀ କି ସବୁବେଳେ କ୍ଷୀର ଗ୍ଲାସ କାହିଁ ପିଇବାକୁ ଦିଏ, ମଦ କାହିଁକି ଦିଏ? କାହିଁକି ନା କ୍ଷୀର ପିଇକି ଚଉଠି କଲେ ବୁଦ୍ଧିମାନ, ଆଉ ମଦ ପିଇକି ଚଉଠି କଲେ ତୋ ପରିକା ପେଳ ଛୁଆ ଜନ୍ମ ହୁଅନ୍ତି।